ହାଇ ସାଙ୍ଗମାନେ, welcome to my new vlog। ତ ଏବେ ଆପଣଙ୍କୁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଆଜି କ'ଣ ସବୁ ଆମ ଘରେ ଆଇଟମ୍ ହେଇଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆମର ଏବେ ଡାଲି ହେଇଗଲାଣି ଆଉ ଭାତ ବି ହେଇଛି ଆଉ ମାଛ ରନ୍ଧା ହେବ। ଏଇଠି ରଖା ହେଇଛି ମାଛ। ରାନ୍ଧିଲା ବେଳେ ଆପଣଙ୍କୁ କରିକି ଦେଖେଇବି। ଏବେ ଦେଖନ୍ତୁ, ମୋ ପୁଅକୁ ବାଲ କାଟିକି ଆସିଛି, ଗାଧୋଇ ଯିବା ପାଇଁ ବାହାରି ପଡ଼ିଛି। ପୁଅ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଆଁ, ଗାଧୋଇ ଯିବୁ? ଯା। ଏବେ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଗାଧୋଇ ଯିବା ପାଇଁ ବାହାରି ପଡ଼ିଛି। ଏକା ଯିବନି, ତା ବାପା ସାଙ୍ଗରେ ଯିବ। ଏବେ ଦେଖନ୍ତୁ, ତା ବାପା ଶୋଇଛନ୍ତି। ଏବେ ତା ବାପାକୁ ଉଠଉଛି ଗାଧୋଇ ଯିବା ପାଇଁ। ତ ଆମେ ଚାଲିଲୁ ଏବେ ମାଛ ରାନ୍ଧିବା ପାଇଁ। ଏବେ ଦେଖନ୍ତୁ, ମୁଁ ମାଛ ରାନ୍ଧିବା ପାଇଁ ଷ୍ଟାର୍ଟ କରିଦେଲିଣି। ଏବେ ମୁଁ କଡ଼େଇରେ କିଛି ତେଲ ଦେଇଦେଲି, ତାପରେ ସୋରିଷ ଆଉ ଲଙ୍କାକୁ ଦେଇଦେଲି, ତାପରେ ହେଣ୍ଡୁଆ ରଖିଥିଲି, ତାକୁ ଦେଇକି ଭଲ ଭାବରେ ତାକୁ ଭାଜିଦେଲି। ଏବେ ଦେଖନ୍ତୁ, ସେଥିରେ ଲୁଣ, ହଳଦୀ ଆଉ ମିର୍ଚା ଗୁଣ୍ଡ ସବୁକୁ ଦେଇ ଭଲ ଭାବରେ ଏମିତି ଭାଜିଦେବା। ଆଉ ଭାଜି ହେଇ ସାରିଲା ପରେ ମାଛକୁ ଧୋଇକି ରଖିଥିଲି, ତାକୁ ପକାଇଦେଲି। ଆଉ ତାପରେ ମୁଁ ଭଲ ଭାବରେ ଭାଜି ଦେଉଛି। ଏବେ ଦେଖନ୍ତୁ, ଗୋଟା ଗୋଟା କରିକି ଭାଜି ଦେଉଛି, କାହିଁକି ନା ଏଇଟା ଆସ୍ତେ ଆସ୍ତେ ନ ଭାଜିଲେ ମାଛଟା ପୁରା ବିଲିଯିବ। ସେଇଥିପାଇଁ ତାକୁ ହାଲକା ହିସାବରେ ଭାଜିବା ପାଇଁ ପଡ଼ିଥାଏ। ଆଉ ଆଜି ମାଛ ହେଇଛି ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ବହୁତ ଖାଇବା ଆଜି ପୁରା ଜମିଯିବ। ଏବେ ଦେଖନ୍ତୁ, ଏଥିରେ କିଛି ଟମାଟୋ ବି ପକାଇଦେଲି, କାହିଁକିନା ଟମାଟୋ ପକାଇଲେ ମାଛର ବାସ୍ନା ଆଉ ଆସିବନି ଆଉ ବହୁତ ଟେଷ୍ଟି ବି ଲାଗିବ। ଆଉ ତାପରେ ଭଲ ଭାବରେ ତାକୁ ଆଉ ଟିକେ ମିଶାଇ ଦେବା। ଆଉ ମୋ ପୁଅ ଆଜି ମାଛ ଖାଇବା ପାଇଁ ବହୁତ ଖୁସି, କାହିଁକିନା ମାଛ ହେଲେ ତା'ର ମାଛ ଫେଭରେଟ୍। ତ ସେଇଥିପାଇଁ ସେ ଜଗିକି ବସିଛି, କେତେବେଳେ ମାଛ ହେବ ସେ ଖାଇବ। ଆଉ ଏବେ ଦେଖନ୍ତୁ, ମୋ ପୁଅ ଗାଧୋଇକି ଆସିଲାଣି। ଆଉ ଏବେ ଦେଖନ୍ତୁ, ମାଛ ଖାଇବା ପାଇଁ କେମିତି ବସିଛି ଆଉ ମାଛ ଖାଉଛି। ଏବେ ଆମର ମାଛ ଭଜା ସରିଗଲା। ଏବେ ଚାଲନ୍ତୁ ଆମେ ଚଟଣି ବାଟିବା। ତ ଚଟଣି ପାଇଁ ଦେଖନ୍ତୁ, ମୁଁ ଗୋଟେ ଆମ୍ବକୁ ଭଲ ଭାବରେ କାଟିକି ଦେଇଛି, ତାପରେ ତାକୁ ଧୋଇକି ପ୍ଲେଟ୍ରେ ରଖିଦେଇଛି। ତାପରେ କିଛି ରସୁଣ ଆଉ ଶୁଖିଲା ଲଙ୍କା ଆଉ ଲୁଣ ଦେଇକି ତାପରେ ତାକୁ ଧରିକି ଗଲି ମୁଁ ବାରିପଟକୁ, କାହିଁକିନା ବହୁତ ଜୋରେ ଖରା ହେଉଛି। ତ ବାରିପଟେ ମୁଁ ମୋ ଶିଲକୁ ରଖିଦେଇଛି। ଖରା ହେଉଛି, ବାହାରେ ବାଟି ହେବନି। ତ ଏଇଠି ଦେଖନ୍ତୁ, ମୁଁ ମୋର ଶିଲ ରଖିଛି। ତ ଶିଲ ଆମର ଟିକେ ଅସନା ହେଇଯାଇଛି। ତାକୁ କ'ଣ କରିବା? ପ୍ରଥମେ ତାକୁ ଭଲ ଭାବରେ ଟିକେ ଧୋଇଦେବା, ତାପରେ ଆମେ ବାଟିବା। ଏବେ ଦେଖନ୍ତୁ, ମୁଁ ଶିଲକୁ ଭଲ ଭାବରେ ପାଣି ଦେଇକି ଧୋଇଦେଲି। ଆଉ ଧୋଇ ସାରିବା ପରେ ତାପରେ ମୁଁ ବାଟିବା ପାଇଁ ସବୁ ସାମାନ ରଖିଦେଇଛି। ଏବେ ଦେଖନ୍ତୁ, ମୁଁ ବାଟିବା ପାଇଁ ଷ୍ଟାର୍ଟ କରିଦେଲି। ଏବେ ଆମର ଚଟଣି ବଟା ଆରମ୍ଭ ହୋଇଗଲା। ଆଉ ଆମ୍ବ ଚଟଣି ଖରା ଦିନରେ ବହୁତ ଟେଷ୍ଟି ଲାଗିଥାଏ। ଆଉ ପଖାଳ ସାଙ୍ଗରେ ଆମ୍ବ ଚଟଣି ଭାରି ଟେଷ୍ଟି ଆଉ ଭାରି ସୁଆଦିଆ। ତ ଏବେ ଦେଖନ୍ତୁ, ମୁଁ ମୋର ଚଟଣି ବଟା ଚାଲିଛି। ଆଉ ଆମ୍ବ ଚଟଣି ସମସ୍ତଙ୍କୁ ପସନ୍ଦ। ଆଉ କାହାକୁ ପସନ୍ଦ, କାହାକୁ ନୁହଁ, କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବେ। ଆଉ ମୋର ତ ଭାରି ପସନ୍ଦ। ତ ଏବେ ଦେଖନ୍ତୁ, ଆମର ଚଟଣି ହେଇଗଲା। ଏବେ ମୁଁ ଚଟଣି ଧରିକି ଘରକୁ ଯାଉଛି। ଏବେ ଦେଖନ୍ତୁ, ଦୁଇ ପ୍ରକାର ଚଟଣି କରିଛି, କାହିଁକିନା ଛୋଟ ପିଲାମାନେ ତ ମିର୍ଚା ଖାଇପାରିବେନି ନା, ସେଇଥିପାଇଁ ତାଙ୍କ ପାଇଁ ସାଦା ଚଟଣି ହେଇଛି ଆଉ ମୋ ସ୍ୱାମୀ ପାଇଁ ଆମର ମିର୍ଚା ଚଟଣି ହେଇଛି। ଆପଣମାନେ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଆମେ ସମସ୍ତେ ମିଶିକି କେମିତି ଖାଇବା ଖାଉଛୁ। ମୋ ପୁଅକୁ ଖୁଆଇ ଦେଉଛି ଆଉ ମୁଁ ବି ଖାଉଛି। ମାଛଟା ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆମ ନଈର ପୁରା ଫ୍ରେଶ୍ ମାଛ ହେଣ୍ଡୁଆ ଦେଇକି ରନ୍ଧା ହେଇଛି। ଆଉ ଆଜିର ଭିଡ଼ିଓ ମୁଁ ଏତିକିରେ ରଖୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।